ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୌରୀ ଗୁରୁଦେବଙ୍କୁ ପଚାରିବ ପିୟୁଷ କେଉଁଠି ଅଛି, କେମିତି ଅଛି ପଚାରିବାକୁ ଲାଗନ୍ତି। ଆଉ ଗୁରୁଦେବ କୁହନ୍ତି, ତୁମ ଝିଅକୁ ତୁମ ପାଖକୁ ଆଣିବା ପାଇଁ ପିୟୁଷ ଏମିତି କାମ କରିଛି, ଯେଉଁଥିପାଇଁ ବହୁତ ସମସ୍ୟା ଘେରରେ ଫସିଯାଇଛି। ଏହି କଥା ଶୁଣି କେଦାର ଆଉ ଗୌରୀ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତାପରେ ଗୁରୁଦେବ ଧ୍ୟାନରେ ବସି ପିୟୁଷକୁ ଦେଖିବାକୁ ଲାଗନ୍ତି। ତାପରେ ରାଗିଯାଇ କେଦାର ଗୌରୀକୁ ଦେଖିବାକୁ ଲାଗନ୍ତି। ଆଉ ତାପରେ କେଦାର କୁହନ୍ତି, କ'ଣ ହେଲା ଗୁରୁଦେବ, ପିୟୁଷ ଠିକ୍ ଅଛି ନା? ତାପରେ ଗୁରୁଦେବ କୁହନ୍ତି, ପିୟୁଷ ତୁମମାନଙ୍କୁ ଛାଡ଼ି ବହୁତ ଦୂରକୁ ଚାଲିଯାଇଛି। ଆଉ ଏଇ କଥା କେଦାର ଗୌରୀ ଶୁଣି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ ଏପଟେ ସ୍ୱପ୍ନା ପିୟୁଷ ମାଆଙ୍କ ସହ ମିଶି ପିୟୁଷ ବିଷୟରେ ଜାଣିବା ପାଇଁ ତାଙ୍କ ମାଆଙ୍କ ପାଖକୁ କଲ୍ କରିବାକୁ କୁହନ୍ତି। ଆଉ ଏସବୁ ମାଧବୀ ଶୁଣି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ ମନେ ମନେ କୁହନ୍ତି, ଏମାନେ ଯଦି ପିୟୁଷ ମାଆଙ୍କୁ ଫୋନ୍ କରନ୍ତି ତାହେଲେ ତ ଅସୁବିଧା ହେଇଯିବ, ଆଉ ସବୁ କଥା ଜଣାପଡ଼ିଯିବ। ନା ନା, ମୋତେ ଯେମିତି ହେଲେ ଏମାନଙ୍କୁ ରୋକିବାକୁ ପଡ଼ିବ। ଆଉ ତାପରେ ପିୟୁଷ ମା ପିୟୁଷଙ୍କ ନମ୍ବର ବାହାର କରିବା ସମୟରେ ମାଧବୀ ପ୍ଲାନ୍ କରି ଚିତ୍କାର କରିବାକୁ ଲାଗନ୍ତି। ଆଉ ଚିତ୍କାର ଶୁଣି ସ୍ୱପ୍ନା ଆଉ ପିଉସୀ ମା ତାଙ୍କ ପାଖକୁ ଯାଆନ୍ତି, ଆଉ ମାଧବୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏସବୁ ପରେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଗୌରୀ ପିୟୁଷ ବିଷୟରେ ଜାଣିପାରେ?